ଏପଟେ ଚିନ୍ତା ବଢ଼ୁଛି କରୋନା ପ୍ରତିଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଜି ଗୋଟିଏ ଦିନରେ 1000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ତେଣୁ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି ଯେ କରୋନାକୁ ନେଇ କେମିତି ମୁକାବିଲା କରାଯିବ ସଙ୍ଗରୋଧରେ ଅନେକ ଲୋକ ରହୁଛନ୍ତି ଅନେକ ନିୟମ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ କିନ୍ତୁ କରୋନା କମିବାର ନାଁ ଧରୁନି ଆମେ ଆପଣଙ୍କୁ ଗ୍ରାଫିକ୍ସରେ କରୋନାର କିଛି ତାଜା ଚିତ୍ର ବିଷୟରେ କହିବା ପାଇଁ ଚାହିଁବୁ କରୋନା ଗ୍ରାଫ ଉପରେ ଆପଣ ନଜର ପକାନ୍ତୁ ଆଜି ରେକର୍ଡ ସଂଖ୍ୟକ 1078 ଜଣ ପଜିଟିଭ୍ ଆସିଛନ୍ତି ୟା ପୂର୍ବରୁ ଓଡ଼ିଶାରେ ଯେତେବେଳେ ପଜିଟିଭ୍ ଆସୁଛି ଆମେ ଦେଖିଛେ ଯେ 600 ପର୍ଯ୍ୟନ୍ତ 700 ପର୍ଯ୍ୟନ୍ତ ପଜିଟିଭ୍ ଆସୁଥିଲା କିନ୍ତୁ ଆଜି ଗୋଟିଏ ଦିନରେ 1000 ଅତିକ୍ରମ କରିଛି 1078 ଜଣ ପଜିଟିଭ୍ କେବଳ ଓଡ଼ିଶାରେ ଆଜି ଆସିଛନ୍ତି ଏବଂ ଏହି ସଂଖ୍ୟାକୁ ମିଶାଇବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 19835ରେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲୁ ବା ଆଶଙ୍କା ପ୍ରକାଶ କରୁଛୁ ଯଦି ଏହି ଧାରା ଜାରି ରହେ ତାହେଲେ ଜୁଲାଇ ଶେଷ ବେଳକୁ ଏ ସଂଖ୍ୟା 25000 ପର୍ଯ୍ୟନ୍ତ ଯାଇପାରେ ଏ ଆଶଙ୍କା ଆମେ ବର୍ତ୍ତମାନ ସମୟରେ କରୁଛୁ 19835 ଜଣ ମୋଟ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 13310 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆକ୍ଟିଭ୍ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ 6386 ଅଛି ଅର୍ଥାତ୍ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ 6386 ଜଣ ଚିକିତ୍ସିତ ହେଉଛନ୍ତି ତ ଇଏ ରହୁଛି କରୋନାର ମୋଟାମୋଟି ଗ୍ରାଫ ଆଜି କିନ୍ତୁ ରେକର୍ଡ ସଂଖ୍ୟକ ତଥ୍ୟ ସାମ୍ନାକୁ ଆସୁଛି ବା ରେକର୍ଡ ସଂଖ୍ୟକ ପଜିଟିଭ୍ ସାମ୍ନାକୁ ଆସୁଛି ଯାହା ଚିନ୍ତା ବଢ଼ଉଛି ଏବଂ ଜୁଲାଇ କେତେ ଘାତକ ହେଉଛି ତାର ଚିତ୍ର ଆମେ ଦେଖୁଛେ ତ କରୋନା କେବଳ ପଜିଟିଭ୍ ଆଣୁନି କରୋନା ଜୀବନ ବି ନେଉଛି କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 108ରେ ପହଞ୍ଚିଲାଣି ଓଡ଼ିଶାରେ କେବଳ 108 ଜଣ ପ୍ରାଣ ହରାଇଲେଣି ଯାହା ସରକାରୀ ତଥ୍ୟ ଅନୁସାରେ ଏବଂ କେଉଁ ଜିଲ୍ଲାରେ କେତେଜଣ ପ୍ରାଣ ହରାଇଛନ୍ତି ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ସବୁଠାରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲାରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ରହିଛି 60ରୁ ଅଧିକ ଅର୍ଥାତ୍ 62 ରହିଛି ଗଞ୍ଜାମ ଜିଲ୍ଲାରେ ମୃତକଙ୍କ ସଂଖ୍ୟା ଏବଂ ଗଞ୍ଜାମ ସବୁଠାରୁ ଅଧିକ ଯୁଝୁଛି ବର୍ତ୍ତମାନ ସମୟରେ କରୋନାକୁ ନେଇ ସବୁଠାରୁ ଅଧିକ ସଂକ୍ରମିତ ସବୁଠାରୁ ଅଧିକ ମୃତ୍ୟୁ ଗଞ୍ଜାମରେ 62 ଜଣଙ୍କର ମୃତ୍ୟୁ ହୋଇଛି ଦ୍ୱିତୀୟରେ ଅଛି ଖୋର୍ଦ୍ଧା ଖୋର୍ଦ୍ଧାରେ 14 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି ଗଞ୍ଜାମ ଖୋର୍ଦ୍ଧା ପରେ କଟକ ଆସୁଛି କଟକରେ 9 ଜଣଙ୍କର ପ୍ରାଣହାନି ଘଟିଛି ବା ଅନ୍ୟ କୌଣସି ଅଞ୍ଚଳରେ ଅନ୍ୟ କୌଣସି ଜିଲ୍ଲାରେ 2 ଅଙ୍କ ଛୁଇଁ ନାହିଁ ଗଜପତି 4 ନମ୍ବରରେ ଅଛି ଏଠାରେ 6 ଜଣ ଲୋକଙ୍କର ଜୀବନ ଗଲାଣି ବର୍ତ୍ତମାନ ସୁଦ୍ଧା ଅନୁଗୁଳରେ 2 ଜଣ ପ୍ରାଣ ହରାଇଛନ୍ତି ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ କନ୍ଧମାଳରେ ଜଣେ ପ୍ରାଣ ହରାଇଛନ୍ତି ବରଗଡ଼ରେ ଜଣେ ପ୍ରାଣ ହରାଇଛନ୍ତି ବଲାଙ୍ଗୀରରେ ବି ଜୀବନ ଯିବାର କଥା ଆସୁଛି ତ ମୋଟାମୋଟି ଅନ୍ୟ ସମସ୍ତ ଜିଲ୍ଲାରେ 15 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 108ରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଆମେ 2ଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଗଞ୍ଜାମ ଆଉ ଭୁବନେଶ୍ୱର ବା ଖୋର୍ଦ୍ଧାର ଭୁବନେଶ୍ୱର ମହାନଗର ନିଗମ ଦେଖାଉଛୁ ଏବଂ ଗଞ୍ଜାମର ଚିତ୍ର ଦେଖାଉଛୁ ଜୁଲାଇ 15ରେ ଗଞ୍ଜାମରେ 286 ଜଣ ପଜିଟିଭ୍ ଆସିଥିଲେ ଭୁବନେଶ୍ୱରରେ 90 ଜଣ ପଜିଟିଭ୍ ଆସିଥିଲେ ଗଞ୍ଜାମ ବନାମ ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ତାରିଖ ଗୋଟିଏ ତାରିଖ ନେଉଛୁ ଏବଂ 2ଟି ଅଞ୍ଚଳରେ କେତେ କେତେ ସଂକ୍ରମଣ ଆସିଛି ତ ଜୁଲାଇ 16ରେ 246 ଜଣ ସଂକ୍ରମିତ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ କିନ୍ତୁ ଭୁବନେଶ୍ୱରରୁ ଆସିଛନ୍ତି 60 ଜଣ ସଂକ୍ରମିତ ତ ଭୁବନେଶ୍ୱର ତୁଳନାରେ ଆମେ ସାଧାରଣତଃ ଦେଖିଛେ ଯେ ଗଞ୍ଜାମ 1 ନମ୍ବରରେ ରହୁଛି ଏବଂ ଖୋର୍ଦ୍ଧା ଜିଲ୍ଲା 2 ନମ୍ବରରେ ରହୁଛି ସେ ଆଧାରରେ ଜୁଲାଇ 17ର ଚିତ୍ର କହୁଛି ଗଞ୍ଜାମରେ 231 ସଂକ୍ରମିତ କିନ୍ତୁ ଭୁବନେଶ୍ୱରରେ 124 ସଂକ୍ରମିତ ତ ଏହି 2ଟି ଅଞ୍ଚଳ ସବୁଠାରୁ ଅଧିକ ଚିନ୍ତାର କାରଣ ହୋଇଛି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଜୁଲାଇ 18ର ଚିତ୍ର କିଛି ଏମିତି ବୟାନ କରୁଛି ଗଞ୍ଜାମରେ ସାମାନ୍ୟ କମିଛି 182 ଅଛନ୍ତି ଏବଂ ଭୁବନେଶ୍ୱରରେ 87 ଜଣ ଅଛନ୍ତି ଜୁଲାଇ 19ର ଚିତ୍ର 247 ହେଉଛି ଗଞ୍ଜାମ ଭୁବନେଶ୍ୱର ହେଉଛି 52 ଖୁବ୍ କମ୍ ରହୁଛି ଭୁବନେଶ୍ୱରର ସଂକ୍ରମଣ କିନ୍ତୁ ଦ୍ୱିତୀୟ ସ୍ଥାନରେ ରହୁଛି ଜୁଲାଇ 20ରେ 249 ଏବଂ ଜୁଲାଇ 20ରେ ଭୁବନେଶ୍ୱରରେ 49 ଜଣ ତ ପାଖାପାଖି 290 ଜଣ ଅଧିକ ସଂକ୍ରମିତ ଆସିଛନ୍ତି ଜୁଲାଇ 21ରେ ଗତକାଲି 225 ଜଣ ଆସିଥିଲେ ଗଞ୍ଜାମରୁ ସଂକ୍ରମିତ କିନ୍ତୁ ଭୁବନେଶ୍ୱରର ସ୍ଥିତି କିଛିଟା ସୁଧୁରିଛି ଏବଂ ମାତ୍ର 21 ଜଣ ସଂକ୍ରମିତ ହୋଇଥିଲେ ଜୁଲାଇ 21 ତାରିଖରେ କେବଳ ଭୁବନେଶ୍ୱରରେ ତେଣୁ ଭୁବନେଶ୍ୱର ସ୍ଥିତି କିଛିଟା ସୁଧୁରିଥିଲା ବୋଲି କୁହାଯାଇପାରିବ ତ ଇଏ ସାମଗ୍ରିକ ଭାବରେ ରହୁଥିଲା ଗଞ୍ଜାମ ଓ ଭୁବନେଶ୍ୱର ଚିତ୍ର ଆଜି ତ 372 ଜଣ ବା 22 ତାରିଖରେ ଗଞ୍ଜାମରୁ ଆସିଛନ୍ତି ଭୁବନେଶ୍ୱରରେ ମୋଟ କେତେ ଜଣ ଅଛନ୍ତି ତାକୁ ଅପେକ୍ଷା କରାଯାଉଛି ଖୋର୍ଦ୍ଧାର ଚିତ୍ର କିନ୍ତୁ ଆମ ସାମ୍ନାରେ ଅଛି ଇଏ ରାଜ୍ୟର ବିଭିନ୍ନ ଚିତ୍ର ଆମେ ନଜର ପକାଇଲେ ଏବେ ଦେଶକୁ ଆସିବା ଯେ ସାରା ଭାରତରେ କରୋନାର ଚିତ୍ର କ'ଣ ରହିଛି ମେ ମାସ ଶେଷ ସୁଦ୍ଧା ଆପଣ ଜାଣିଛନ୍ତି ଯେ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସରେ ମାର୍ଚ୍ଚରୁ ମେ ଭିତରେ
कौन चित्र थिला 1.5 लाख लोक प्रभावित होते हैं। जून शेष में केवल जून मस 4 लाख अर्थात जून शेष बेलू 5.5 लाख मे शेष सुधा 1.5 लाख किंतु जून में आउ 4 लाख आ जुलाई में आउ 6 लाख आपड़ देखु जून शेष सुधा मोट 5 लाख संक्रमण आसी केवल जुलाई में 6 लाख संक्रमण अर्थात मार्च आरंभ हो मार्च एप्रिल मे जून 4 मास भितर 5.5 लाख संक्रमण किंतु केवल जुलाई में मस सरी आज 22 तारीख में आम अच्छे ये चित्र आम 21 तारीख सुधा आपको देखा 6 लाख संक्रमण है मोट वर्तमान समय 11.5 लाख 12 लाख पाखापाखि संक्रमण आसला जुलाई सुधा तेणु जुलाई मस के घातक होमें आपको सतर्क करने चाहूँ जो जुलाई ठार् परवर्त मसगुड़ अगस्ट सेप्टेम्बर अक्टोबर में यह संख्या आहरी बढ़ी पाए यह आशंका मे मस मे मस 1.5 लाख जून में 4 लाख जुलाई में 6 लाख वर्तमान सुधा मोट 11.5 लाख संक्रमण आसी बारंबार कहूँ जून शेष सुधा 4 मास भितर संक्रमण मात्रा जहाँ अच्छी जुलाई गोटे मस रे संक्रमण मात्रा ताठारु अधिक रहुछि। देश में मृत्यु संख्या उपरे आपण नजर पकांतु मे मस 4267 जन प्राण हरैथिले मे मासर ये हूँ चित्र बा मे सुधा 4267 जीवन जाइए जून रे संख्या खूब बढ़ी पाखापाखि 3 गुण 11988 जन प्राण हर जून मस रे आ जुलाई रे चित्र आहुरी सांघातिक निश्चित भाव में जुलाई मस सर बसने आहुरी 10 दिन बाकी अच्छे और तारि भितर 11325 जन प्राण हर जुलाई में तेणु जुलाई मस घातक होमती कोरोना तार चित्र आप देखुं आम तालाबंद भितर वर्तमान समय अच्छे कि 11325 जन केवल जुलाई में प्राण हर निश्चित भाव में चिंता बढ़ाऊ तो मोटामोटी भाव में आप देखिले चित्र कौन रही।